କାହିଁଲ ହଁ ଲ କ'ଣ କରିଲ ସବୁ ତେଲ ଲଗେଇଲ କୋଉ ତେଲ ହେଲେ ଗୋଟେ କାମ ଦଉନି ସବୁ ଅନଲାଇନରେ ତେଲ ଆଣୁଛି ସବୁ ତେଲ ଲଗେଇଲି କୋଉଠି ଦେଖୁନ ସବୁଯାକ ବାଳ ଝଡ଼ିଗଲାଣି କ'ଣ କରିବି କହୁନ मम्मी कौन देखिएगा मोबाइल है କହନା ଲୋ ସେଥିପାଇଁ ବୋଲି ତ ସବୁ ତେଲ ଟ୍ରାଏ କରୁଛି ଲୋ ବାଳ ଟିକେ ହଉ ବୋଲିକି ଆଉ ଦେଖୁନ ସବୁଯାକ ଚନ୍ଦା ହେଇ ପଡ଼ୁଛି ଯେତେ ଲଗାଉଛି ସେତେ ଉଠୁଛି ଦେଖିଲ ସେଥିପାଇଁ ଏକା ଏଇ ତେଲଟା ଗୋଟେ ଅର୍ଡର କରୁଛି ଲୋ ହେଲା ତୁ ମାମି କାଉ କହନା ହେଲା ଏଇ ତେଲଟା ଲଗେଇବି ଯଦି ବାଳ ହେଇଗଲା ବୋଲେ ମାମି ଗୁଡ଼ା ସମସ୍ତେ ଶ୍ରଦ୍ଧା ହେଇଛି ଦେଖିଲୁ ନା ଏଇ ତେଲଟା ମଗେଇଛି ହେଲା सत्रह बार होगा ଏଇଠି ବାଳ ହେଇଯିବ ଦେଖି Several days later. सत्रह पापा तुम्हारे कितने बाल ही सलड़ी है ଦେଖିଲୁ ନା ତତେ କହୁଥିଲି ନା 哎呦我的妈！ ଦେଖିଲୁ ମୁଁ ଅନଲାଇନରେ କହୁନଥିଲି ଦେଖି କେତେ ଭଲ ବାଳ ଦେଖିଲୁ मम्मी देखिए तुमको देखिए चिन्ह